ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ସୁଭଦ୍ରା ଯୋଜନାର କିଛି ତଥ୍ୟ ଦେବାକୁ ଯାଉଛି। ସେଥିପାଇଁ ଯଦି ଆପଣଙ୍କ ସୁଭଦ୍ରା ଟଙ୍କା 5000 ଟଙ୍କା ଆପଣଙ୍କର ଆସିନାହିଁ, ତେବେ ଆପଣଙ୍କର 5000 ଟଙ୍କା କେମିତି ଆସିବ, ଆଉ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଦେବାକୁ ଯାଉଛି। ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଦେଖିଲେ ଆପଣ ଜାଣିପାରିବେ କ'ଣ ପାଇଁ ଆପଣଙ୍କ 5000 ଟଙ୍କା ଆସିନାହିଁ ଆଉ କେବେ ଆସିବ। ଦେଖନ୍ତୁ, ପ୍ରଥମ କଥାଟି ହେଲା, ସୁଭଦ୍ରା ଆସିବାର ମାଧ୍ୟମଟା ହେଉଛି ବ୍ୟାଙ୍କ ଆକାଉଣ୍ଟ ଓ ପାସବୁକ୍। ତ ପାସବୁକ୍ଟା ଯଦି ଆପଣଙ୍କର କେୱାଇସି ହେଇଥିବ, ଆପଣଙ୍କର ଡିବିଟି ଲିଙ୍କ ଥିବ, ଯଦି ଆପଣଙ୍କର ପାସବୁକ୍ ରେ ଆପଣଙ୍କ ନାଁ ଯାହା ଥିବ, ଆଧାର କାର୍ଡ଼ରେ ସେଇ ନାଁ ଥିବ, ତେବେ ଆପଣଙ୍କର ପଇସାଟି ସଠିକ୍ ଭାବରେ ଆସିପାରିବ। ଯଦି ଆପଣଙ୍କର ପଇସା ଆସିନାହିଁ, ତେବେ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କ ବ୍ୟାଙ୍କର ଯେଉଁ ଶାଖାରେ ଆପଣଙ୍କର ବ୍ୟାଙ୍କ ଖାତା ଖୋଲିଛନ୍ତି, ସେଠାକୁ ଯାଇ ଆପଣ ପୁଣି ଆପଣଙ୍କ ଯଦି କେୱାଇସି ନ ହେଇଛି, ଆପଣ କେୱାଇସି ପଚାରନ୍ତୁ ହେଇଛି ନା ନାହିଁ, ଖାତାରେ ଚେକ୍ କରନ୍ତୁ। ଯଦି ନ ହେଇଛି, ଆପଣ କେୱାଇସି କରାନ୍ତୁ, ଆପଣ ଡିବିଟି କରାନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରି ଆପଣ ଡିବିଟି କରାନ୍ତୁ। ତାପରେ ଆପଣଙ୍କର ନାଁଟାକୁ ବି ଚେକ୍ କରାନ୍ତୁ। ଆପଣଙ୍କ ନାଁ ଯାହା ଥିବ, ଆପଣଙ୍କ ସେଇ ହିସାବରେ ଆଧାର କାର୍ଡ଼ରେ ବି ସେଇ ନାଁ ରହିବା ଦରକାର। ତେବେ ଯାଇ ଆପଣଙ୍କର ପଇସା ଆସିବ। ଦେଖନ୍ତୁ, ଆମ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସବୁ ମହିଳା ହିତାଧିକାରୀମାନଙ୍କୁ ପଇସା ମିଳିବ। ଯେଉଁମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନାରେ ପାଇବା ପାଇଁ, ସେମାନଙ୍କୁ ଏଇ ନିର୍ଦ୍ଦେଶାବଳୀ ଅନୁସାରେ, ଯାହା ସୁଭଦ୍ରା ଯୋଜନାର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣ ସିଲେକ୍ସନ୍ ଥିବେ, ତେବେ ଆପଣଙ୍କୁ ପଇସା ନିଶ୍ଚିନ୍ତ ମିଳିବ। ସେଥିରେ ଚିନ୍ତା କରିବାର ନାହିଁ। ଯଦି ଆପଣଙ୍କର ପଇସା, ସୁଭଦ୍ରା ଟଙ୍କା 5000 ଟଙ୍କା ପ୍ରଥମ କିସ୍ତିରେ ଆସିନାହିଁ, ତେବେ ଦ୍ୱିତୀୟ କିସ୍ତି ଯେବେ ଗଭର୍ଣ୍ଣମେଣ୍ଟ, ଏବେ ପ୍ରଥମ କିସ୍ତି ଚାଲିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆପଣ ଏହାର ତାରିଖ, ନିର୍ଦ୍ଦିଷ୍ଟ ତାରିଖ କିଛି ଘୋଷଣା କରାଯାଇ ନାହିଁ। ଆପଣ ଆଧାର କାର୍ଡ଼ ଠିକ୍ କରି ଆଉ ଆପଣଙ୍କ ରାସନ କେୱାଇସି, ଏବେ ରାସନ କାର୍ଡ଼ ହେଉଛି, ତାକୁ ବି ଠିକ୍ କରେଇ ନିଅନ୍ତୁ। ଏବେ ବି 20 ତାରିଖରେ ଲୋକଙ୍କ ଆକାଉଣ୍ଟକୁ 5000 ଟଙ୍କା ଆସିଛି। 25 ତାରିଖରେ ବି ଆକାଉଣ୍ଟକୁ ଲୋକଙ୍କର 5000 ଟଙ୍କା ଆସିବାର ଅଛି। ଆଗକୁ 30 ତାରିଖରେ ବି 5000 ଟଙ୍କା ଲୋକଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଯେଉଁଟାକି ସରକାର ଛାଡ଼ିବାର ଅଛି। ତେଣୁ ଆପଣ ଜଲ୍ଦି ଜଲ୍ଦି ଆପଣଙ୍କ ଆକାଉଣ୍ଟର କେୱାଇସି, ଡିବିଟି ଲିଙ୍କ ଆଣ୍ଡ ଆଧାର କାର୍ଡ଼ ନାଁ କରେକ୍ସନ୍ ସବୁ ଠିକ୍ କରେଇ ନିଅନ୍ତୁ, ତ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା 5000 ଟଙ୍କା ଆସିଯିବ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସବୁ ମହିଳା ହିତାଧିକାରୀଙ୍କୁ ନିଶ୍ଚିତ ମିଳିବ। ଏ ପର୍ଯ୍ୟନ୍ତ 1 କୋଟି ମହିଳା ଆବେଦନ କରିସାରିଲେଣି। 25 ଲକ୍ଷ 11 ଜଣ ମହିଳାଙ୍କୁ ପଇସା ମିଳିଛି ଏପର୍ଯ୍ୟନ୍ତ 5000 ଟଙ୍କା। ଆଉ 1 କୋଟି ମହିଳା ଯେଉଁ ଆବେଦନ କରିଛନ୍ତି, ଆଉ 25 ଲକ୍ଷ ମହିଳାଙ୍କୁ ଆଉ ଗୋଟେ କିସ୍ତିରେ ମିଳିବ। ତାପରେ ଆଉ ଗୋଟେ କିସ୍ତିରେ ଆଉ 25 ଲକ୍ଷ ମହିଳାଙ୍କୁ ମିଳିବ। ଏହିପରି ସ୍ଲାବ୍ ୱାଇଜ୍ କରି ସରକାର ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଆବେଦନ କରିବେ। ତା ପର କିସ୍ତି, ଦ୍ୱିତୀୟ କିସ୍ତିରେ ସମସ୍ତଙ୍କୁ ଏକା ସାଙ୍ଗରେ ଆବେଦନ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇବାକୁ ଜମା ଭୁଲିବେ